ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଗତକାଲି ରାତିରେ ଯାଜପୁର ଜିଲ୍ଲାର ବ୍ରହ୍ମବର୍ଦ୍ଧା ଗାଁରେ ଜଣେ ବ୍ୟକ୍ତିଙ୍କର କୋଭିଡ୍ ପଜିଟିଭ୍ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଆହ୍ୱାନ ରୂପେ ସେଟା ଉଭା ହୋଇଛି। ସେ ବ୍ୟକ୍ତି ଜଣଙ୍କର ତାଙ୍କୁ ବର୍ତ୍ତମାନ ଆମେ କୋଭିଡ୍ ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲ ପଠାଯାଇଛି ଟ୍ରିଟମେଣ୍ଟ ପାଇଁ। ତାଙ୍କ ପରିବାରବର୍ଗଙ୍କୁ ଆମେ କ୍ୱାରେଣ୍ଟାଇନ୍କୁ ନେଇଛୁ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ସେମାନେ ଅଛନ୍ତି। ତାଛଡ଼ା ତାଙ୍କର ଘର ଏବଂ ତାଙ୍କର ଯେଉଁଠି କାର୍ଯ୍ୟ ପରିସର ଏବଂ ସେ ବ୍ରହ୍ମବର୍ଦ୍ଧା ଗାଁର 3 କିଲୋମିଟର ରେଡିୟସ୍ ଭିତରେ ଟୋଟାଲି ସାନିଟାଇଜ୍ କରାଯାଉଛି, ତାକୁ ସିଲ୍ ମଧ୍ୟ କରାଯାଇଛି। ସେଠିକାରେ କୌଣସି ଲୋକଙ୍କର ଚଳପ୍ରଚଳ ଉପରେ ଡିସ୍ଆଡଭାଣ୍ଟେଜ୍ ଜାରି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେ ପାଖାପାଖି 12-13 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ସେ କହୁଛନ୍ତି ଏବଂ ତା ବାଦ ମଧ୍ୟ ଅନେକ କିଛି ଲୋକ ଥାଇପାରନ୍ତି ଯେଉଁମାନଙ୍କ ସହିତ ସେ ମିଶିଥିବେ, କିମ୍ବା ସେ କିନ୍ତୁ ତଥ୍ୟ ଦେଇପାରୁନାହାନ୍ତି ବୋଧ ହୁଏ, କିମ୍ବା ଦେବା ପାଇଁ ଚାହିଁନାହାନ୍ତି। ତେଣୁ ଯେହେତୁ ଜାରି ରହିଛି ତଦନ୍ତ ଏବଂ ଆଗାମୀ ଦିନରେ ଅନେକ ଲୋକଙ୍କୁ ମଧ୍ୟ ସେ ସଂକ୍ରମିତ କରିଥିବାର ସମ୍ଭାବନା ରହିଛି, ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳ ତଥା ସମସ୍ତ ବ୍ଲକ ମୁଖ୍ୟାଳୟ ପାଖାପାଖି ଅଞ୍ଚଳ, ତାଛଡ଼ା ଚଣ୍ଡିଖୋଲ ପାଣିକୋଇଲି ଯେଉଁଠିକି ବହୁତ ଲୋକଙ୍କର ସମାଗମ ହୁଏ, ତାଛଡ଼ା ବ୍ରହ୍ମବର୍ଦ୍ଧା ତ ଆଗରୁ କରାଯାଇ ସାରିଛି, ଏତଦ୍ ବ୍ୟତୀତ ସାଦକପୁର ନେଉଳପୁର ଚାରିନଙ୍ଗଳ ଗ୍ରାମ ଯେଉଁଠିକି ତାଙ୍କର କଣ୍ଟାକ୍ଟ ଅନେକ ଥିଲା ଏବଂ ସେ ସେଠିକି ଯାଇଥିବା ସନ୍ଦେହ କରାଯାଉଛି, ସେସବୁ ଅଞ୍ଚଳରେ ଆଜି ରାତି 8ଟା ଠାରୁ 6 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ 48 ଘଣ୍ଟା ପାଇଁ ଘୋଷଣା କରୁଛି। ଏହି ସମୟରେ କେବଳ ଔଷଧ ଦୋକାନ ଏବଂ ଜରୁରୀ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ଖୋଲା ରହିବେ, ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ହାଟ ପନିପରିବା ଦୋକାନ ଏବଂ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଟ୍ରାନ୍ସପୋର୍ଟେସନ ଏବଂ ପବ୍ଲିକ ମୁଭମେଣ୍ଟ ଉପରେ ଆମେ ରେଷ୍ଟ୍ରିକ୍ସନ ଜାରି କରୁଛୁ। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହି ନିଷେଧାଜ୍ଞା ଅଲମୋଷ୍ଟ କର୍ଫ୍ୟୁ ଟାଇପ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ପୋଲିସ ବାହିନୀ ଏଥିରେ ସକ୍ରିୟ ଭାବରେ କାର୍ଯ୍ୟ କରିବେ ଏବଂ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ ଏଥିରେ ଆପଣମାନେ ସହଯୋଗ କରନ୍ତୁ, ଏହା ଆପଣମାନଙ୍କର ହିତ ପାଇଁ ଆପଣଙ୍କର